ମୋ ନାଁ ବସନ୍ତ ଜେନା, ଘର ଅନ୍ଧଟି, ପଞ୍ଚାୟତ ହରିଅନ୍ତା, ବ୍ଲକ ବାରଙ୍ଗ, ଜିଲ୍ଲା କଟକ। ମୁଁ ଜଣେ ସଚେତନ ପରିଚିତ ଚାଷୀ। କୃଷି ବିଭାଗ ସହିତ ବାରମ୍ବାର ଯୋଗାଯୋଗ କରିକି ଉଦ୍ୟାନ ବିଭାଗରୁ ଗୋଟେ ହେକ୍ଟର ପାଇଁ ଲଙ୍କା ପାଇଁ ଗୋଟେ କେଜି ମଞ୍ଜି ଆଣିଥିଲି, ଆଉ ଗୋଟେ ହେକ୍ଟର ଧନିଆ ଚାଷ କରିବି ବୋଲି 10 କିଲୋ ମଞ୍ଜି ଆଣିଥିଲି। ବାରମ୍ବାର ବୁଣିଲା ପରେ ସେ ଗଛ ହେଲାନି, ସେ ଗଛ ହେଲାନି, ମୋ ଭଉଣୀ ସନ୍ଦେହ ହେଲା, କାହିଁକି ହେଉନି। ଦେଖିଲାବେଳକୁ ସେଟା ପ୍ୟାକିଂ ଡେଟ୍ ନାହିଁ। ମୁଁ ଭାବୁଛି ଯେଉଁ ସରକାର ଚାଷୀମାନଙ୍କ ପାଇଁ ବିଭିନ୍ନ ଯୋଜନା କରୁଛନ୍ତି, ତା ମଞ୍ଜି ନ ଦେଇକି ଏ ଯେଉଁ ଆମର ଖାଇବା ଧନିଆକୁ ସେ ମଞ୍ଜି ପ୍ୟାକେଟ୍ କରିଦେଇଛନ୍ତି। ତେଣୁ ଆମେ ଚାଷର ଉନ୍ନତି କେମିତି କରିବୁ? ଯଦି ମଞ୍ଜି ପ୍ୟାକେଟ୍ ଉପରେ ପ୍ୟାକିଂ ଡେଟ୍ଟା ରହିବନି, ତାହେଲେ ସେ ମଞ୍ଜି ବୋଲି କେବେ ଆମେ ଜାଣିବୁ କେମିତି? ତେଣୁ ଦୁଃଖ ପରିତାପର ବିଷୟ, ଆମ ରାଜ୍ୟ ସରକାର ନବୀନ ପଟ୍ଟନାୟକ ବାରମ୍ବାର କହୁଛନ୍ତି ଚାଷୀଙ୍କ ପାଖରେ ଆମେ ଅଛୁ, କିନ୍ତୁ ଦୁଃଖ ଯେ ଚାଷୀ ମଞ୍ଜି ପାଇବେ ସରକାରଙ୍କ ତରଫରୁ। ଗୋଟିଏ ହେକ୍ଟର ଜଣେ ଚାଷ କରିବ, ଯଦି ମଞ୍ଜି ଗଛ ନେବ, ମୁଁ କି ପ୍ରକାର ହଇରାଣ ହେବି? ଅନୁମାନିକ ମୁଁ 3 ଲକ୍ଷ ଟଙ୍କାର ହଇରାଣରେ ପଡ଼ିଯାଉଛି। ନାଇଁ, ସରକାର କହୁଛନ୍ତି ଚାଷୀଙ୍କ ପାଇଁ ଅଛି, ଯେଉଁ ସରକାର ନିଜର କୃଷି ବିଭାଗ ଦ୍ୱାରା ମଞ୍ଜି ସେଲ୍ କରିଛନ୍ତି, ମଞ୍ଜି ଉପରେ ପ୍ୟାକ୍ ଡେଟ୍ ନାହିଁ, ଆଉ ସେ କ'ଣ ସାହାଯ୍ୟ କରିବେ? ମୁଁ ହେଉଛି ଦାୟୀପତ୍ର ଦେବି, ଯାହା ହେବ ଆଉ ପରବର୍ତ୍ତୀ ଚିନ୍ତା କରିବି ଆଉ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।